ଯେଉଁଭଳି ଭାବରେ ପ୍ରବଳ ଉତ୍ସାହ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁଭଳି ଭାବରେ ନିଜ ବିଷୟରେ ଉତ୍ସାହ ପ୍ରଦର୍ଶନ ହେଉଛି ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ମହୋତ୍ସବର ପର୍ବ ସମଗ୍ର ରାଜ୍ୟରେ ଯେତେବେଳେ ଆରମ୍ଭ ହେଉଛି ତା ସାଙ୍ଗରେ ତାଳ ଦେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆସନ୍ତା ବର୍ଷଠାରୁ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଜନସମର୍ଥନ କେବଳ ମିଳିବନି ଏ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ ରୁଦ୍ଧିମନ୍ତ ଭାବରେ କରିବାର ଯେଉଁ ପ୍ରଚେଷ୍ଟା ସେଥିରେ ଯେଉଁ ଭାଇମାନେ ଆମର ପ୍ରିୟ ଏବଂ ତାଙ୍କ ପୁରା ଟିମ୍ କୁନାଲ ଏବଂ ଅନ୍ୟମାନେ ପୁରା ଟିମ୍ ଯେତେବେଳେ କାମରେ ଲାଗିଛନ୍ତି ସେମାନେ ତାଙ୍କୁ ଆମ ସବୁ ପ୍ରକାର ସମର୍ଥନ ରହିବ ଏବଂ ଏଇ ବର୍ଷ ଯାହା ହେଇଛି ଆର ବର୍ଷ ତା'ର ଡବଲ କାର୍ଯ୍ୟକ୍ରମ ହେଉ ଏଇଟା ଆମ ସମସ୍ତଙ୍କର ଇଚ୍ଛା ଅଛି ମୁଁ ଭାବୁଛି ଏଇଭଳି ମହୋତ୍ସବ ମାଧ୍ୟମରେ ଓଡ଼ିଶାର ସଂସ୍କୃତିର ପ୍ରଦର୍ଶନ ହେବ ଓଡ଼ିଶାର ସାହିତ୍ୟର ପ୍ରଦର୍ଶନ ହେବ ଏବଂ ବିଶେଷ କରିକି ଯେଉଁ ଓଡ଼ିଆ ଅସ୍ମିତାର କଥା ଆମେ କହିଛୁ ସେ ଓଡ଼ିଆ ଅସ୍ମିତା ବଞ୍ଚିବା ପାଇଁ ଏକ ନୂଆ ରାସ୍ତା ଖୋଲିବ ଭୁବନେଶ୍ୱର ଉତ୍ତର ମହୋତ୍ସବ 2024 ପ୍ରଥମ ଥର କରିକି ଆଜି ଆୟୋଜିତ ହୋଇଛି ଆଜି ଦ୍ୱିତୀୟ ଦିବସ ଏହି ଦ୍ୱିତୀୟ ଦିବସରେ ଆମର ଆଇନ ଆଉ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରଚନ୍ଦନ ଆଜି ଯୋଗ ଦେଇଥିଲେ ପ୍ରିୟ ମିଶ୍ର ଯିଏ ଅଛନ୍ତି ପୂର୍ବତନ ବିଧାୟକ ତାଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ନିଶ୍ଚିତ ରୂପେ ଭବ୍ୟ ଅଛି ଏ କାର୍ଯ୍ୟକ୍ରମ ଓଡ଼ିଆ ଅସ୍ମିତାକୁ ଆଧାର କରିକି ଏ ଓଡ଼ିଆ ପରମ୍ପରା ସଂସ୍କୃତି କଳା ଏ ସବୁକୁ ଆଧାର କରିକି ଏ କାର୍ଯ୍ୟକ୍ରମ ଜାରି ରହିଛି ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ଭବ୍ୟ କରାଯିବ ପ୍ରିୟ ଭାଇ କହିଛନ୍ତି ଏବଂ କମିଟି ସଦସ୍ୟ ସମସ୍ତେ ଏଥିରେ ଏକମତ ଅଛନ୍ତି ଏବଂ ଆମେମାନେ ଚାହୁଁଛୁ ନୂଆ ଓଡ଼ିଶାରେ ନୂଆ ସରକାର ଆସିଛି ଓ ଲୋକଙ୍କ ସରକାର ଆସିଛି ଓଡ଼ିଆ ଅସ୍ମିତାକୁ ଆଧାର କରିକି ସରକାର ଆସିଛି ଓ ଆମେମାନେ ପ୍ରତ୍ୟେକ ଭାବରେ ସେ ସରକାର ସହିତ ଜଡ଼ିତ ଅଛୁ ଯେହେତୁ ନିଶ୍ଚିତ ରୂପେ ଆମର ଦାୟିତ୍ୱ କର୍ତ୍ତବ୍ୟ ରହୁଛି ଓ ଓଡ଼ିଆ ଲୋକଙ୍କର ଗର୍ବକୁ ଆହୁରି ଦ୍ୱିଗୁଣିତ କରିବୁ ଯେଉଁ ଆଧାରରେ ସେମାନେ ସରକାରକୁ ଆଣିଛନ୍ତି ନିଶ୍ଚିତ ରୂପେ ଏ ସରକାର ତାଙ୍କ ପାଇଁକି ସଦାସର୍ବଦା କଳା ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରିକି ବିଭିନ୍ନ କଥା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ସେଇ ଉଦ୍ଦେଶ୍ୟରେ ଆମମାନେ ଏ ପ୍ରୟାସ ଜାରି ରଖିଛୁ ନିଶ୍ଚିତ ରୂପେ ଆମମାନଙ୍କର ଆଶା ଭରସା ଅଛି ଆମର ଓଡ଼ିଆ ଲୋକମାନେ ଆମକୁ ଏହି କ୍ଷେତ୍ରରେ ସହଯୋଗ କରିବେ ଏବଂ ପ୍ରତ୍ୟେକ ଭାବେ ଯୋଡ଼ି ହେବେ ଭୁବନେଶ୍ୱର ଉତ୍ତର ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯୋଗ ଦେଇଥିଲେ ଆମର ଭୁବନେଶ୍ୱର ସେଣ୍ଟ୍ରାଲର ନେତା ଜଗନ୍ନାଥ ପ୍ରଧାନ ବି ଅଛନ୍ତି ବହୁ ଜନସମାଗମ ହୋଇଛି ଏବଂ ଯାହା ଆଶା କରାଯାଉଥିଲା ଦ୍ୱିତୀୟ ଦିନରେ ମଧ୍ୟ ଗତକାଲି ପୂର୍ଣ୍ଣିମା ଥିଲା ଆଜି ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି ଯାହା କୁହାଯାଇଥିଲା ଇଏ ହେଉଛି ଆମର ଓଡ଼ିଆ ଅସ୍ମିତା ଆମର ଯେଉଁ ରହିଛି ସଂସ୍କୃତି ଆମର ଓଡ଼ିଆ ପରମ୍ପରାର ପ୍ରତୀକ ଭଲ ଖୁସି ଲାଗୁଛି ଆପଣମାନଙ୍କର ବି ସହଯୋଗ ରହିଛି ନିଶ୍ଚିତ ଭାବରେ ଆଗକୁ ଏହା ଆହୁରି ପ୍ରସାରିତ ହେବ ଏବଂ 20 ତାରିଖ ପର୍ଯ୍ୟନ୍ତ ଏହା ଅଛି ପ୍ରତିଦିନ ବହୁ ସଙ୍ଗୀତଜ୍ଞ କଳାକାର ଶିଳ୍ପୀମାନେ ତାଙ୍କର ପ୍ରଦର୍ଶନ କରିବେ ତାଙ୍କର କଳାକୃତି ଏବଂ ସଙ୍ଗୀତ ପରିବେଷଣ ହେବ ଆଜି ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷେ ଜାତୀୟ ପ୍ରେସ୍ ଡେ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ବହୁ ସାମ୍ବାଦିକ ବନ୍ଧୁ ବି ସମ୍ବର୍ଦ୍ଧିତ ହୋଇଛନ୍ତି ତେଣୁ ଆପଣମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିଥିବାରୁ ଅଶେଷ ଧନ୍ୟବାଦ କୃତଜ୍ଞତା ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ